ସକାଳର ଫୁଲକୁ ଯେମିତି ଜଣା ନଥାଏ ମନ୍ଦିରକୁ ଯିବ କି ମଶାଣିକି ଯିବ, ଠିକ୍ ସେମିତି ଘରୁ ବାହାରୁଥିବା ମଣିଷକୁ ଜଣା ନଥିବ ସେ ଘରକୁ ଫେରିବ କି ମଶାଣିକି ଫେରିବ। ନମସ୍କାର, ଜୟ ଜଗନ୍ନାଥ। ଏ କଥାଟା କହିବାର ଉଦ୍ଦେଶ୍ୟ ହେଉଛି ସକାଳର ଫୁଲ ତ ଜାଣିନଥିବ ନା, ସେ ମନ୍ଦିରକୁ ଯିବ ଠାକୁରଙ୍କ ମୁଣ୍ଡରେ ଲାଗିବ କି ମଶାଣିକି ଯିବ ଶବର ଗୋଟେ ମୁଣ୍ଡରେ ଲାଗିବ। ଠିକ୍ ସେମିତି ଘରୁ ବାହାରୁଥିବା ମଣିଷ କ'ଣ ଜାଣିଛି କି ସେ ଘରକୁ ଫେରିବ କି ଆଉ କେଉଁଠିକି ଫେରିବ? ଠିକ୍ ସେଇଭଳିଆ। କାଲି ବାଲେଶ୍ୱରରେ ଆକ୍ସିଡେଣ୍ଟ, ଟ୍ରେନ୍ ଆକ୍ସିଡେଣ୍ଟ। ସେ ଲୋକ କ'ଣ ଜାଣିଥିଲେ ଏମିତି ହେବ ବୋଲି? କିଏ କେଉଁ କୁଣିଆ ଘରକୁ ଯାଉଥିଲା, କିଏ କେଉଁ କାମରେ ଯାଉଥିଲା, କିଏ ଆସିଥିଲା ଭୁବନେଶ୍ୱର ରହି କାମ କରିବାକୁ। ବହୁତ ବାହାରୁ ବି ବହୁତ ଲୋକ ଆସିଛନ୍ତି, ସେମାନେ ବି ବହୁତ କଷ୍ଟ ଅନୁଭବ କରୁଛନ୍ତି। ବହୁତ ଲୋକଙ୍କର ଜୀବନ ଯାଇଛି, ବହୁତ ଲୋକ ଆହତ ହୋଇକି ମେଡ଼ିକାଲରେ ପଡ଼ିଛନ୍ତି। ହାରାହାରି 300, 400, 500 ଉପରେ ବି ମୃତ୍ୟୁ ସଂଖ୍ୟା ହେଉଛି। ଆଉ ଆହତ ସଂଖ୍ୟା ତ ବହୁତ କହିହେବନି। ସେ ଭିଜୁଆଲ୍ ଯଦି ଆପଣ ଦେଖୁଥିବେ ନ୍ୟୁଜ୍ରେ, ଦେଖିଲେ ଆପଣ ବି ଯଦି ସାମ୍ନାରେ ଦେଖନ୍ତେ ଆପଣ ସହିପାରିବେନି। ଥ୍ୟାଙ୍କ ୟୁ ଦେବାକୁ କହୁଛି ବାଲେଶ୍ୱରବାସୀଙ୍କୁ। ରାତି ହଉ ସେମାନେ ସାହାଯ୍ୟ କରିବାକୁ ଦୌଡ଼ି ଆସିଛନ୍ତି। କଟର ମେସିନ୍ ଘରୁ ବି ଆଣିକି କଟାକଟି କରିକି ଲୋକଙ୍କୁ ବାହାର କରିଛନ୍ତି। ବ୍ଲଡ଼ ଦେବା ପାଇଁ ରାତି ସାରା ସେମାନେ ଲାଇନ୍ରେ ଠିଆ ହେଇଛନ୍ତି ବ୍ଲଡ଼ ଦେବା ପାଇଁ। ବିନା ସ୍ୱାର୍ଥରେ, କିଛି ସ୍ୱାର୍ଥ ନାହିଁ, ଆସିଛନ୍ତି ସାହାଯ୍ୟ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବାଲେଶ୍ୱରବାସୀଙ୍କୁ। ପୋଲିସ ପ୍ରଶାସନ, ଓଡ୍ରାଫ୍ ଟିମ୍, ମେଡ଼ିକାଲ ଟିମ୍, ବହୁତ ବହୁତ ଧନ୍ୟବାଦ। ଆପଣ ସମସ୍ତେ ସହଯୋଗ କରୁଥିବାରୁ ବହୁତ ବହୁତ ଧନ୍ୟବାଦ। କିଏ ଜାଣିଥିଲା ସିଏ କାହାର ପୁଅ ମରିଛି, କାହାର ବାପା ମରିଛି, କାହାର ଭାଇ ମରିଛି, କାହାର ମା ମରିଛି। ବହୁତ ଛୋଟ ଛୋଟ ଛୁଆ ବି ମରିଯାଇଛନ୍ତି, ବହୁତ ଆହତ ହୋଇଛନ୍ତି। ବହୁତ କଷ୍ଟ ଲାଗୁଛି। ମୋର ଗୋଟେ କଥା କହିବାକୁ ଚାହୁଁଛି, ଯେଉଁ ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି, କାହାକୁ ସାହାଯ୍ୟ ଯଦି କରୁଛନ୍ତି ସେଲ୍ଫି ନେଇକି ଭିଡ଼ିଓ କରିକି ପୋଷ୍ଟ କରୁଛନ୍ତି, ନା ମୁଁ ଏଇଆ କରିଦେଲି, ସେଇଆ କରିଦେଲି। ଆକ୍ଚୁଆଲି ଯଦି ସାହାଯ୍ୟ କରିବାର ଅଛି ତ ଯାଆନ୍ତୁ, ବାଲେଶ୍ୱର ଯାଆନ୍ତୁ, କଟକ ମେଡ଼ିକାଲ ଯାଆନ୍ତୁ, ଏସ୍ସିବିକି ଯାଆନ୍ତୁ, ସାହାଯ୍ୟ କରନ୍ତୁ। କିଛି ତ ନାହିଁ, ତାଙ୍କୁ ଟିକେ ଗରମ ପାଣିକି କିଛି ତ ସାହାଯ୍ୟ କରିପାରିବେ। ମାନବ ସେବା ହିଁ ମାଧବ ସେବା। କିଛି ତ ଆପଣ କରିପାରିବେ। ଖାଲି ୟୁଟ୍ୟୁବ୍ ଖୋଲିଦେଇକି ଏଇଟା ସେଇଟା ଦେଖେଇଦେଲେ ହେବନି। ଯେତିକି ବି ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି ସେଥିରେ ବି ଆପଣଙ୍କର ବଡ଼ ବଡ଼ ୟୁଟ୍ୟୁବର ବାଲାଙ୍କର ବି ସବସ୍କ୍ରାଇବର ଥିବେ, ଫ୍ରେଣ୍ଡସ୍ ଥିବେ। ଆପଣମାନେ ବି ଯାଆନ୍ତୁ ପ୍ଲିଜ୍। ବାଲେଶ୍ୱରବାସୀଙ୍କ ସହିତ ହାତ ମିଳାନ୍ତୁ, ତାଙ୍କ ସହିତ ମିଶିକି ସାହାଯ୍ୟ କରନ୍ତୁ, ଗଭର୍ଣ୍ଣମେଣ୍ଟକୁ ବି ସାହାଯ୍ୟ କରନ୍ତୁ। ସବୁ ମିଶିଲେ ଗୋଟେ ଲୋକର ଜୀବନ ବଞ୍ଚିପାରିବ। ଯିଏ ତ ଚାଲିଯାଇଛି, ଯେଉଁମାନେ ତ ଅଛନ୍ତି ମେଡ଼ିକାଲରେ ଅଛନ୍ତି, ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ। ମେଡ଼ିକାଲ କଷ୍ଟ ମୁଁ ନିଜେ ଅନୁଭବ କରିଛି। 20 ଦିନ ରହିଛି ମେଡ଼ିକାଲରେ, ମୁଁ ନିଜେ ଅନୁଭବ କରିଛି ତା କଷ୍ଟ କ'ଣ। ଆପଣ ଟିକେ ତ କାହା ସାହାଯ୍ୟ କରିପାରିବେ। ଧନ୍ୟବାଦ ଦେବାକୁ ଚାହୁଁଛି କେନ୍ଦ୍ରାପଡ଼ା ସାଂସଦକୁ ଅନୁଭବ ମହାନ୍ତି। ସେ ରାତି ହେଲେ ବି, ରାତିରେ ବି କଟକ ମେଡ଼ିକାଲ ଯାଇଛନ୍ତି ପେସେଣ୍ଟକୁ ଦେଖା କରିବା ପାଇଁ। ଯାହା ହଉ। ଆଉ ଏଇ ଯେଉଁ ୟୁଟ୍ୟୁବର ମାନେ ଅଛନ୍ତି, ସେମାନେ କିଏ ଗୋଟେ ଶୋଧିକି ସିଏ ଗୁଳି ମାରି ଗଲା ଜେଲ୍, ତାକୁ ଭାଇ ଆମର ଫେରି ଆସନ୍ତୁ, ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ସିଏ ଫେରି ଆସନ୍ତୁ। ଆରେ ହଜାର ହଜାର ଲୋକଙ୍କର ଜୀବନ ବାଜିରେ ପଡ଼ିଛି, ବହୁତ ଲୋକ ଜୀବନ ହରେଇଛନ୍ତି। ତାଙ୍କ ପାଇଁ ତ ଟିକେ ଭଗବାନଙ୍କୁ ଡାକ, ଏ ପ୍ରଭୁ ତାଙ୍କୁ ଟିକେ ଶାନ୍ତି ଦିଅ, ତାଙ୍କ ପରିବାରକୁ ଶକ୍ତି ଦିଅ, ସେତିକିଟା ଟିକେ ଡାକ। ଖାଲି ଥାର୍ଡ଼ କ୍ଲାସ୍ ୟୁଟ୍ୟୁବର ବାଲାଙ୍କ ପାଇଁ ତୁମେ ଭଗବାନଙ୍କୁ ଡାକ। କିଏ ଶୋଧୁଛି, କିଏ ନଙ୍ଗଳା ନୃତ୍ୟ କରି ଦେଖାଉଛି, ତାଙ୍କ ପାଇଁ ତୁମ ମନରେ ଭଲ ପାଇବା ଅଛି, ଠାକୁରଙ୍କୁ ଡାକୁଛ।
ଆରେ ଯେଉଁମାନେ କଷ୍ଟ ପାଉଛନ୍ତି ତାଙ୍କ ପାଇଁ ଟିକେ ଠାକୁରଙ୍କୁ ଡାକ। ସେ ଲୋକ କ'ଣ ଜାଣିଥିଲେ ଏମିତି ଘଟିବ ବୋଲି? ଚାରିଟା ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି। ଗଭର୍ଣ୍ଣମେଣ୍ଟ ବି ଯାହା କରୁଛି ସାହାଯ୍ୟ ତ କରୁଛି, ପ୍ରଶାସନ ଲଗେଇଛି, ଆଉ କ'ଣ କରିବେ? ସମସ୍ତଙ୍କୁ ମୋର ଅନୁରୋଧ, ଟିକେ ତ ଠାକୁରଙ୍କୁ ଡାକନ୍ତୁ। ଠାକୁରଙ୍କୁ ଡାକନ୍ତୁ। ଯେଉଁମାନେ ଏ ଦୁନିଆରେ ଛାଡ଼ିକି ଯାଇଛନ୍ତି, ଅନ୍ଧକାର ରାତିରେ ଅନ୍ଧାର ହେଇଗଲା ତାଙ୍କ ଜୀବନ, ତାଙ୍କ ପାଇଁ ତ ଟିକେ ଡାକନ୍ତୁ। ତାଙ୍କୁ ଭଗବାନ ଶାନ୍ତି ଦିଅନ୍ତୁ ତାଙ୍କ ଆତ୍ମାକୁ। ଆଉ ଯେଉଁମାନେ ମେଡ଼ିକାଲରେ ପଡ଼ିଛନ୍ତି ତାଙ୍କୁ ଟିକେ ସାହାଯ୍ୟ କରିବାକୁ ଯାଆନ୍ତୁ। ସେଇ ବାଲେଶ୍ୱରରେ ବହୁତ ୟୁଟ୍ୟୁବର ଅଛନ୍ତି, ବହୁତ ପଇସା କମେଇଛନ୍ତି, ସେଇ ଲୋକମାନଙ୍କ ପାଇଁ ପ୍ଲିଜ୍ ଯାଆନ୍ତୁ, ସାହାଯ୍ୟର ହାତ ବଢ଼ାନ୍ତୁ। ଏତିକି କହିବି। ଜୟ ଜଗନ୍ନାଥ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଖରାପ ଲାଗୁଛି, ଯଦି ଭଲ ଲାଗୁଛି ତ ସେୟାର ଲାଇକ୍ କରନ୍ତୁ, ଲୋକଙ୍କୁ କୁହନ୍ତୁ, ସାହାଯ୍ୟ କରିବା ପାଇଁ କୁହନ୍ତୁ। ଜୟ ଜଗନ୍ନାଥ।